ବର୍ତ୍ତମାନ 4-5ଟି ମେସିନ୍ ତିଆରି କରିସାରିଲିଣି। ଯେଉଁଟା ପ୍ରଥମ ମୋର ମେସିନ୍ ହେଲା 2-ରୋ ସିଡିଲ, ଯେଉଁଟାକୁ ଆମର ଧାନ ବୁଣିବା ଯନ୍ତ୍ର, ଯେଉଁଟା ଆମ ମଣିଷ ଗୋଟେ ହାତରେ ଯେଉଁଟା ବୁଣା ଯାଇପାରିବ, ମାନୁଆଲ 2-ରୋ ସିଡିଲ ହସ୍ତଚାଳିତ ଧାନ ବୁଣା ଯନ୍ତ୍ର। ମୁଁ କେଉଁ ଇଞ୍ଜିନିୟର ନୁହେଁ କି କେଉଁ, ମୁଁ ଜଷ୍ଟ ଖାଲି ଟେକ୍ନିକାଲ ଲାଇନ୍ରେ ମୁଁ କିଛି ଦିନ କାମ କରିଛି, ମୁଁ କେଉଁ ଇଞ୍ଜିନିୟର ନୁହେଁ। ମୁଁ ଗୋଟେ ମେସିନ୍ ବନାଇବାକୁ ହେଲେ ମୋତେ ଦୀର୍ଘଦିନ ବର୍ଷ ବର୍ଷ ଧରିକି ବି ସମୟ ଲାଗିଛି, ବହୁତ ବି ଜିନିଷ ନଷ୍ଟ କରିଛି। ବହୁତ ଜିନିଷ ନଷ୍ଟ କରିବା ପରେ ଯାହା ହଉ ଗୋଟେ ଗୋଟେ ସକ୍ସେସ୍ ହେଇଛି। ଆଉ ମୁଁ କେଉଁ ଇଞ୍ଜିନିୟର ହେଇଛି, ମୁଁ ଜାଣିଛି ଆର ମେଜରମେଣ୍ଟ ଭଲ ମନ୍ଦ, ମୁଁ କ'ଣ ଜାଣିଛି, ମୁଁ ବି ଜାଣିନି। ସେଥିପାଇଁ ମୁଁ ମୋ ଚେଷ୍ଟା ବଳରେ ବହୁତ ଜିନିଷ ନଷ୍ଟ କରିକି ବି ଯାହା ତା'ର ସଫଳତା ଧୀରେ ଧୀରେ ପାଇଛି। ସେଇଟା ଏବେ ଚାଲିଛି, ତା'ର ପ୍ରୋସେସିଂ ଚାଲିଛି। ଏମିତି ସବୁ 4-5ଟା ମେସିନ୍ ତିଆରି କଲେଣି ଆଉ, ଯାହାକି ଆମ ଚାଷୀମାନଙ୍କର କାମରେ ଲାଗିବ। ଯେଉଁଟାକି କାରଣ ମୁଁ ଯେତେବେଳେ ଚାଷୀ ନିଜେ, ସେଠି ସନ୍ଫ୍ଲାୱାର୍ ଚାଷ କରିଛି, ସେଠି ମିଲେଟ୍ ଚାଷ କରିଛି, ଏଠି ମୁଗ ବି ଆମର ଯେଉଁଟା ଗ୍ରୀନ୍ ଗ୍ରାମ କହୁଛନ୍ତି ତାକୁ ବି ଚାଷ କରୁଛି, ଧାନ ବି ଚାଷ କରୁଛି। ପ୍ରଥମର ମୋର ବ୍ୟବସାୟ ହେଲା ଚାଷ, ଦ୍ୱିତୀୟରେ ହେଲା ମେସିନ୍ ତିଆରି। ଆଗେ ଆଜ୍ଞା ବାଡ଼ଉଥିଲୁ ଧାନ ହାତରେ, ହାତରେ ବାଡ଼ଉଥିଲୁ, ହାତରେ କାଟୁଥିଲୁ, ସେ ପ୍ରୋବ୍ଲେମ୍ ହେଉଥିଲା। ଆଉ କିନ୍ତୁ ଇଏ ମେସିନ୍ ଆସିଲା ଦିନ କିଛି ଅସୁବିଧା ନାହିଁ, ଲୋକ ବି କମ୍ରେ ହେଇଯାଉଛି, ଜଣେ ଦୁଇ ଜଣ ଲୋକ ହେଲେ ଧାନ ବୁଆ ନାହିଁ ବୋଇ ନାହିଁ, ବିଲକୁ ମେସିନ୍ ନେଇଗଲୁ, ବାସ୍ ମେସିନ୍ ସେଇଠି ଥୋଇଦେଲୁ, ଧାନ ସେଇଠି ଦୁଇ ଜଣରେ ଅମଳ ହେଇଗଲା, ଧାନ ବସ୍ତା କରିକିରି ଘଟିକି ନେଇ ଆସିଲି, କିଛି ଆଧେରେ ଅସୁବିଧା ନାହିଁ, ଇଏ ବରଂ ଭଲ। ତା ଦେହରେ ଅଧିକା ଖର୍ଚ୍ଚ ନାଗୁଥିଲା ମେସିନ୍ ନଥିଲା ବେଳେ, ଅଧିକା ଲୋକ ଉଣ୍ଡାଳେ, ଖର୍ଚ୍ଚ କର, ପଇସା ଅଧିକା ଦରକାର, ଆକୁ ଉଣ୍ଡାଳେ ତାକୁ ଉଣ୍ଡାଳେ, ଆଧେରେ କମ୍ ଲୋକ ସେତେବେଳେ 15 ଦିନ କାମ କ, ଇଏ ମେସିନ୍ ଆସିଲା ଦିନ 5 ଦିନ କାମ ସଫା। दो आदमी के काम एक मशीन में हो जाता है, पहले 3 आदमी 4 आदमी जरूरत होता था। और अभी हमारा मशरूम के लिए वो जो पैडी जरूरत हो जाता है, पहले नहीं मिलता था, वो ख़त्म हो जाता था, और अभी पैडी के लिए पैडी जो मिलता है मशरूम के लिए बहुत भी अच्छा होता है। सेल्को मोर मशीन दीटा नहीं आउटे डेवलप करने दीटा मशीन नहीं ଡରିବାର କିଛି ଆବଶ୍ୟକ ନାହିଁ, ନିଜେ ଚେଷ୍ଟା କରିବେ, ଚେଷ୍ଟାର ଫଳଟା ନିଶ୍ଚିତ ମିଳିବ, ଚେଷ୍ଟାଟା ଜାରି ରଖିଲେ ନିଶ୍ଚିତ ତା'ର ଫଳ ମିଳିବ। ଆଜି ହେଇନି, କାଲି ନିଶ୍ଚିତ ହେବ।